ସମ୍ବଲପୁରୀ ଗୀତର ମହାନାୟକ ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କୁ ବର୍ତ୍ତମାନ ପିଢ଼ି ସ୍ୱୀକାର କରି ତାଙ୍କର ଗାଇଥିବା ଗୀତର ସମ୍ଭତାକୁ ଜାଣିପାରୁ, ବୁଝିପାରୁ ଏବଂ ସଙ୍ଗୀତ ଯାତ୍ରାରେ ସାମିଲ କରି ଆଗକୁ ବଢ଼ିବା ସହ ତାଙ୍କୁ ସବୁ ଜାଗାରେ ପୁଣି ଥରେ ମନ ପକାଇବା ପାଇଁ ଏହି ଅଭିନବ ପ୍ରୟାସ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଆୟୋଜନ ହେବା ସହ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଉଦ୍ଯାପନୀର ଏକ ସଂକଳ୍ପ ଆମ ସମସ୍ତଙ୍କର। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ସଭାଗୃହରେ ଫକୀର ପଟ୍ଟନାୟକ ସ୍ମୃତି କମିଟି ତରଫରୁ ସଞ୍ଚିତ କଳାକେନ୍ଦ୍ର ତଥା ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତ ବିଭାଗ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ଫକୀର ସନ୍ଧ୍ୟା 2022 ଆୟୋଜିତ ହୋଇଥିଲା। ପ୍ରଥମ ମଞ୍ଚ ପୂଜା ପରେ ଫକୀର ପଟ୍ଟନାୟକଙ୍କ ସ୍ମୃତିରେ ସଭା ଅନୁଷ୍ଠିତ ହୋଇଥିଲା। ଆବାହକ ଜୟକୃଷ୍ଣ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କମିଟିର ସମ୍ପାଦକ ସଙ୍ଗୀତାଙ୍କ ଅଧ୍ୟକ୍ଷତାରେ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବଲାଙ୍ଗୀର ମାନ୍ୟବର ବିଧାୟକ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବରେ ସାଂସ୍କୃତିକ ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ସାଂସ୍କୃତିକ ଗବେଷକ ଡକ୍ଟର ଘାସିରାମ ମିଶ୍ର, କୋଶଳୀ ଗବେଷକ ନିମାଇ ଚରଣ ପାଣିଗ୍ରାହୀ, କୋଶଳୀ ବ୍ୟଙ୍ଗ କବି ରସରାଜ ଅଚ୍ୟୁତ ପୁରୋହିତ ଏବଂ କବି ଅର୍ଜୁନ ସାହୁ ସଭାକୁ ପରିଚାଳନା କରିଥିବା ବେଳେ ଫକୀର ପଟ୍ଟନାୟକଙ୍କ ଫକୀର ସନ୍ଧ୍ୟାରେ ଏକ ଆୟୋଜନରେ ଗୀତରେ ଆରତ ତାରଣ, ଲବଙ୍ଗଲତା, ଲିଟି ଉଡେ ଫୁରୁଫୁରୁରେ, ମୋର ରାମ ଟିଙ୍ଗାଲୁ ଅନେକ ଗୀତ ପରିବେଷଣ ହୋଇଥିଲା। ବଲାଙ୍ଗୀରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।